ବିବାହ ପୂର୍ବରୁ ସମ୍ଭୋଗ କଲେ କ'ଣ ହୁଏ ଓ କ'ଣ ମିଳେ, ଜାଣନ୍ତୁ ଏହି ବିଷୟରେ ଅନେକ ଗୁପ୍ତ ଓ ଗୂଢ଼ ରହସ୍ୟ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ବିବାହ ପୂର୍ବରୁ ଅବିବାହିତ ଝିଅଙ୍କ ସହିତ ସମ୍ଭୋଗ କଲେ କ'ଣ ହୁଏ ଜାଣନ୍ତୁ। ବନ୍ଧୁଗଣ, ସମ୍ଭୋଗକୁ ନେଇ କ'ଣ କହିଥାଏ ଆମର ଧର୍ମଶାସ୍ତ୍ର ମାନ? କ'ଣ ବିବାହ ପୂର୍ବରୁ ସମ୍ଭୋଗ କରିବା ଭୁଲ ଅଟେ କି? ଏହା କ'ଣ ପାପ ଅଟେ କି? କ'ଣ କହୁଛି ଅନ୍ୟ ଧର୍ମର ଧର୍ମଶାସ୍ତ୍ର ମାନ? ବନ୍ଧୁଗଣ, କ'ଣ ଆପଣ ମଧ୍ୟ ବିବାହ ପୂର୍ବରୁ ସମ୍ଭୋଗ କରିଛନ୍ତି? ଆସନ୍ତୁ ଜାଣିନେବା ସମ୍ଭୋଗକୁ ନେଇ କିଛି ଗୁପ୍ତ ବା ରହସ୍ୟପୂର୍ଣ୍ଣ କଥା। ବନ୍ଧୁଗଣ, ଆମେମାନେ ଜାଣିଛେ, ବିବାହ ପରେ ନିଜର ଜୀବନସାଥୀଙ୍କ ସହିତ ସମ୍ଭୋଗ କଲେ ଆମର ସଂସାର ସୁଚାରୁ ରୂପେ ଆଗକୁ ବଢ଼ିଥାଏ। ଏହାର ବିପରୀତ ହେଲେ ଆମର ସଂସାର ଉଜୁଡ଼ି ଯାଇଥାଏ। ସ୍ୱାମୀ ସ୍ତ୍ରୀର ଶାରୀରିକ ସମ୍ବନ୍ଧ ପରସ୍ପରକୁ ନିବିଡ଼ ବନ୍ଧନରେ ବାନ୍ଧି ନିଏ। ପରସ୍ପର ପ୍ରତି ଆକର୍ଷଣ ବଢ଼ିଥାଏ ଏବଂ ସଂସାରର ଗଠନର ଗୁରୁ ଦାୟିତ୍ୱ ବହନ କରିଥାଏ। ଏଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ କି ନିଜର ଜୀବନସାଥୀ ସହିତ ନିହାତି ସମ୍ଭୋଗ କରିବା ଉଚିତ ଅଟେ। କାରଣ ଆମର ମୁନି ଋଷିମାନେ ଯୌନକ୍ରୀଡ଼ାକୁ ନା ଭୁଲ ନା ପାପ ବୋଲି ମାନିଥାନ୍ତି, ବରଂ ଯୌନକ୍ରିୟାକୁ ନେଇ କିଛି ଶାସ୍ତ୍ରମାନ ଲେଖାଯାଇଛି। ସେଥିମଧ୍ୟରୁ କକଶାସ୍ତ୍ର ଏବଂ କାମବିଜ୍ଞାନ ଇତ୍ୟାଦି ଅନ୍ୟତମ ଅଟେ। କିନ୍ତୁ ସେହି ସବୁ ଶାସ୍ତ୍ର ଅନୁସାରେ କୁମାରୀ କନ୍ୟାମାନଙ୍କ ସହିତ ସମ୍ଭୋଗ କରିବା ଅଥବା ବିବାହ ପୂର୍ବରୁ ସମ୍ଭୋଗ କରିବା ଭୁଲ ବୋଲି ଉଲ୍ଲେଖ ରହିଛି। ସେହି ସବୁ ଶାସ୍ତ୍ର ଅନୁସାରେ ସ୍ତ୍ରୀ ପୁରୁଷ କେବଳ ବିବାହ ପରେ ହିଁ ସମ୍ଭୋଗ କରିବାର ବିଧି ରହିଅଛି ଏବଂ ବିନା ବିବାହରେ ସମ୍ଭୋଗ କରିବା ପାପ ହୋଇଥାଏ। ଏହା କେବଳ ହିନ୍ଦୁ ଧର୍ମରେ କୁହାଯାଇ ନାହିଁ, ବରଂ ଦୁନିଆର ସମସ୍ତ ପ୍ରମୁଖ ଧର୍ମଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଅଛି। ବାଇବେଲରେ ଏହା କୁହାଯାଇଅଛି ଯେ ଜଣେ ଅବିବାହିତ ରହିବା ଅତ୍ୟନ୍ତ ଭଲ କଥା। ଯଦି କେହି ନିଜର କାମ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିପାରେ, ତେବେ ସେ ବିବାହ କରିନେବା ଉଚିତ ଅଟେ। ଯଦି କେହି ଅନୈତିକ ସମ୍ବନ୍ଧ ରଖିଥାଏ, ସେ ଈଶ୍ୱରଙ୍କ ନିୟମ ଭଙ୍ଗ କରିଥାଏ, ତେବେ ନିଶ୍ଚୟ ରୂପେ ଈଶ୍ୱର ତାଙ୍କୁ ଦଣ୍ଡ ଦେଇଥାନ୍ତି। ପୁରାଣରେ ମଧ୍ୟ ଏହା ଉଲ୍ଲେଖ ଅଛି କି ଯୌନକ୍ରିୟା ପାଇଁ ଈଶ୍ୱର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ିଛନ୍ତି। ଏହାଦ୍ୱାରା ନୈତିକ ଓ ଅନୈତିକ ଫରକ ବୁଝି ହେବ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ ନୈତିକ ଅଟେ ଓ ଅବିବାହିତ ସମ୍ବନ୍ଧ ଅନୈତିକ ହୋଇଥାଏ। ଅନ୍ୟ ଧର୍ମଗ୍ରନ୍ଥମାନଙ୍କରେ ମଧ୍ୟ କେବଳ ନିଜର ସ୍ୱାମୀ କିମ୍ବା ନିଜର ସ୍ତ୍ରୀ ସହିତ ସମ୍ଭୋଗ କରିବା ଉଚିତ ବୋଲି ଉଲ୍ଲେଖ ରହିଅଛି। ଏହା ବ୍ୟତୀତ ଇସଲାମ ମଧ୍ୟ ବିବାହ ପୂର୍ବରୁ ଶାରୀରିକ ସମ୍ଭୋଗକୁ ହାରାମ ବୋଲି କହିଥାଏ। ବେଦ ଅନୁସାରେ କେବଳ ବିବାହ ପରେ ହିଁ ସ୍ତ୍ରୀ ପୁରୁଷ ଯୌନକ୍ରିୟା କରିପାରିବେ। ଏହାଦ୍ୱାରା ଈଶ୍ୱର ପ୍ରସନ୍ନ ହୋଇଥାନ୍ତି। ଏହାର ବିପରୀତ ହେଲେ ଈଶ୍ୱର ଦଣ୍ଡ ମଧ୍ୟ ଦେଇଥାନ୍ତି। ସାମାଜିକ କ୍ଷେତ୍ରରେ ମଧ୍ୟ ଏହା ଭୁଲ କାର୍ଯ୍ୟ ହୋଇଥାଏ। କାରଣ ବିବାହ ପୂର୍ବରୁ ଯୌନକ୍ରିୟାରେ ଲିପ୍ତ ରହିବା ଦ୍ୱାରା ଅବାଞ୍ଛିତ ଗର୍ଭଧାରଣ ଭୟ ରହିଥାଏ। ନିଜର ଚରିତ୍ର ନଷ୍ଟ ହେବା ସହିତ ପରିବାରର ମଧ୍ୟ ଚରିତ୍ର ନଷ୍ଟ ହୋଇଥାଏ। ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥାଏ କି ଆତ୍ମହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ ଏବଂ ଯଦି ବା ବଞ୍ଚିଗଲେ, ଅନ୍ୟ କାହା ସହିତ ବିବାହ କରିନେଲେ, ତେବେ ସାରା ଜୀବନ ଅନୁତାପର ନିଆଁରେ ଜଳିବାକୁ ପଡ଼ିଥାଏ। ଏଣୁ ବନ୍ଧୁଗଣ, ବିବାହ ପୂର୍ବରୁ ସମ୍ଭୋଗ କରିବା ଏହା ଧାର୍ମିକ ଦୃଷ୍ଟିରୁ ଓ ସାମାଜିକ ଦୃଷ୍ଟିରୁ ଏକ ଘୃଣ୍ୟ କାମ ବୋଲି କୁହାଯାଏ। ଏଣୁ ଏଥିପାଇଁ ଆଜିର ଯୁବପିଢ଼ିମାନେ ଧାର୍ମିକ ଶାସ୍ତ୍ରର ଅଧ୍ୟୟନ କରିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।